କହିଲେ ଯୋଉ ଜିନିଷଟା ଯୋଉଠି ଆସିବ ସେଠି ରଖିବ ତମେ ମନ ଇଚ୍ଛା କଣ ପାଇଁ ସେ ଜିନିଷଟା ରଖୁଛ ଭଲ ସବୁ ହଉ ଭଲ ଇଏ ମୁଁ ସବୁ ବୁଝାବୁଝି କରୁଛି କାରଣ ମୁଁ ନ ରହିଲେ କିଛି ହବନି ଇଏ ହ୍ୱାଟ୍ସଆପ୍ ନମ୍ବରଟା ଗଲାବେଳକୁ ଏଠି ବାଲିଟା କେତେବେଳେ ଗୋଟେ କଥା କହିଲେ ସେ କଥା ଭିତରେ ତମେ କାହିଁ ସେମିତି କରୁଛ ଇଏ ଚାଲିଛି ଖାଇବା ପିଇବା ହେଇଛି ଭଲ ସବୁ ତାହେଲେ ମୁଁ ତ ନଥିଲେ ଜାଗାରେ କିଛି ହବନି ଏଠି ଚପଲ ଟାକି ରଖିଲା ଚପଲ ଟାକି ରଖିଲା ଚପଲଟା କଣ ପାଇଁ ସାଇଜ କରିକି ରଖିଲା ମୁଁ ନଥିଲେ କିଛି ହବନି ବାରମ୍ବାର କହୁଛି ଚପଲ ହଁ ମୁଁ ଗୋଟାଏ ଲୋକ ତ ସବୁ କାମ କେମିତି କରିବି ତମେ ତ ଶିଖିଛୁ ଦେଖୁନ ଠିକ ଟାଇମ କି ଟେଣ୍ଟ ବାଲା ବି ଆସିନାହାନ୍ତି କିଏ ଅଛନ୍ତି ସେ ବାଉଁଶ ବାଲା ଫୋନ କର ଟିକେ ଟେଣ୍ଟ ଆଣିକି ବାନ୍ଧିବ ନମ୍ବର 708 45 379 ଭଗବାନ 37 ଗୋଲମାଲ ହ୍ୟାଲୋ ହଁ ବାଉଁଶ କେତେବେଳେ ଆଣିକି ବାନ୍ଧିବ କଣ ହେଲା ବାଉଁଶ ନାହିଁ ମୁସଳ କିଳା ଅଛି ପାଇଲ୍ସ ଅଛି